ଏହି ମିଶ୍ରଣ ପର୍ବରେ ଆମ ସହିତ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଜଣେ ଗିଫ୍ଟେଡ୍, ଏହି ଶବ୍ଦ ମୁଁ ବ୍ୟବହାର କରିବି ନିଶ୍ଚେ, ଭେରି ଗିଫ୍ଟେଡ୍ ଆର୍ଟିଷ୍ଟ, ସେ କଳା ସଂସ୍କୃତି ଫିଲ୍ମସ ଏସବୁ ଦୁନିଆକୁ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟ। ରୁଦ୍ରବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଜଣେ ସିଭିଲ ଇଞ୍ଜିନିୟର, ଯଦିଓ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି, ସେ ଜଣେ ସିଭିଲ ଇଞ୍ଜିନିୟର। ତାଙ୍କର ଜନ୍ମ ଏବଂ ତାଙ୍କର ବ୍ରିଙ୍ଗିଂ ଅପ୍ ଟା ବ୍ରହ୍ମପୁର ସହରରେ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଥିଲେ ତାଙ୍କର ହାୟର ଷ୍ଟଡିଜ୍ ପାଇଁ, ଏବଂ ଏଇ ଜାଗାରେ ସିଏ ଅନେକ ଫିଲ୍ମ ସହିତ ଆସୋସିଏଟେଡ୍ ଥିଲେ, ଫିଲ୍ମ ମେକିଂ ସହିତ ଆସୋସିଏଟେଡ୍ ଅଛନ୍ତି, ଆକ୍ଟିଙ୍ଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ କରିଛନ୍ତି ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମଧ୍ୟ ଓଡ଼ିଶାର ସେ ସୁନାମଧନ୍ୟ ଆର୍ଟିଷ୍ଟ। ସେ ବହୁତ ସମାଜ ସେବାରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ବିଶେଷ କରି ୱାଇଲ୍ଡ ଲାଇଫ୍ କନଜରଭେସନ ପାଇଁ ତାଙ୍କର ବିଶେଷ ଅବଦାନ ରହିଛି ଏବଂ କି ପ୍ରକାର ଭାବରେ କନଜରଭେସନକୁ ନେଇକରି ଆଗାମୀ ଦିନମାନଙ୍କରେ ସେ ଆହୁରି ଆଗେଇବେ ଏବଂ ବିଶେଷ କରି ଓଡ଼ିଶାରେ ୱାଇଲ୍ଡ ଲାଇଫ୍ କନଜରଭେସନକୁ ନେଇକରି କେମିତି କାମ କରିବେ ସେଇ ଚିନ୍ତାଧାରା ଅଭିମୁଖରେ ସିଏ ଆଗଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, କାହିଁକିନା ସିଏ ଓଡ଼ିଶାରେ ୟୁଥ ମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଲାଇଫ୍ ବି ମୋ ଉପରେ ଫୋକସ୍ ବି କରିଛନ୍ତି। ମୁଁ ବହୁତ ଆଶା ରଖିଛି ସାରଙ୍ଗରେ ଯେ ୟୁଥକୁ ନେଇକି ଆଗକୁ ବଢ଼େଇବି ଆଣ୍ଡ ବଢ଼ୁଛନ୍ତି ବି, ଯେମିତିକି ନାରୀ ସଶକ୍ତିକରଣ କରିଛନ୍ତି ଆଣ୍ଡ ୟୁଥ ମାନଙ୍କ ଉପରେ ବି ସେ ଟାଇପ୍ର ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ମନ୍ଦିର ମାଳିନୀ ସହର କହିଲେ ଭୁବନେଶ୍ୱର ହଉ କି ଓଡ଼ିଶାର କୋଣାର୍କ ହଉ, ଯାହାକୁ ସୁନ୍ଦର କହିବାରେ କାହିଁକି ପୁରୀ ହଉ, ମା ସାମଳେଇ ହୁଅନ୍ତୁ ଆଣ୍ଡ ଅନେକ କିଛି ଯେଉଁ ଇମ୍ପ୍ରୁଭମେଣ୍ଟ ଅଛି, ଯେଉଁ ଇମ୍ପ୍ରୋଭାଇଜ୍ କରାହଉଛି, ଆଗରୁ ହେଇନଥିଲା, ଯେଉଁ ଦୁର୍ଦ୍ଦଶା ଥିଲା ବର୍ତ୍ତମାନ ତାକୁ ସେଇ ଲେଭେଲକୁ ନିଆଯାଉଛି। ଧନ୍ୟବାଦ ବିକେ ପାଣ୍ଡେ ସାରଙ୍କୁ ବି, ଲାଇକ୍ ହକି ଷ୍ଟାଡିୟମ୍ ବି ହେଇସାରିଲାଣି, ଆମକୁ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରାହଉଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ବହୁତ ମୋ କଲିଗ ମାନେ ହକି ଖେଳୁଥିଲେ, ମୁଁ କୋଶ୍ଚିନ୍ କରୁଥିଲି ଯେ ତମେ ଖେଳିବାକୁ ଆଣିଛନ୍ତି ଓଡ଼ିଶାରେ ନା ଓଡ଼ିଶା ବାହାରେ, ସେମାନେ କହୁଥିଲେ ଯେ ଆମେ ଆମେ ଓଡ଼ିଶା ବାହାରେ। ବର୍ତ୍ତମାନ ଆମ ଓଡ଼ିଶାରେ ହକି ଷ୍ଟାଡିୟମ ହେଇସାରିଛି ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁମାନେ କୋଣ କୋଣରୁ ଆଥଲେଟ୍ ଆସିକି ଖେଳିପାରୁଛନ୍ତି, ସେମିତି ବହୁତ ଏଥଲେଟ୍ଙ୍କ ଉପରେ ବି ଫୋକସ୍ କରାହଉଛି ସବୁ ଲେଭେଲ୍ରେ, କଲଚର ଉପରେ ବି କରାହଉଛି ଆଣ୍ଡ ସବୁ ବର୍ଗର ସବୁ କ୍ଷେତ୍ରର ଇଏ ଉପରେ ଫୋକସ୍ ଚାଲିଛି କରୁଛନ୍ତି ଆଣ୍ଡ କରାଯାଉଛି ଆଗାମୀ 10 ବର୍ଷ ଭିତରେ କରାଯାଉଛନ୍ତି। ମୁଁ ଭାବୁଛି ମୁଁ ଗୋଟେ ନୂଆ ଓଡ଼ିଶା ଦେଖିବି, ଗୋଟେ ଡିଫରେଣ୍ଟ ଓଡ଼ିଶା ଦେଖିକି ଦେଖି ଦେଇକି ଆସିଲିଣି। ମୁଁ ନିଜେ ଅଗେନ୍ ହେଉଛି ମୁଁ ଦେଖି ଦେଖି ଆସୁଛି ସବୁ କ୍ଷେତ୍ରରେ ସବୁ ଜାଗାରେ, ଆଉ ଓଡ଼ିଶାକୁ 2036ରେ ମୁଁ ଭାବୁଛି ଏଇ ଲେଭେଲରେ ଦେଖିବାକୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଣ୍ଡ ବିଜେଡି ସବୁ ବର୍ଗର ଲୋକଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଅଛନ୍ତି। ଆମେ ମୁଁ ଚାହିଁବି ସବୁ ୟୁଥ ଆସନ୍ତୁ ଆଗକୁ ବଢ଼ନ୍ତୁ ଆଣ୍ଡ ମୁଖ୍ୟମନ୍ତ୍ରୀ ଏଣ୍ଟାୟାର କଣ୍ଟ୍ରି ୱାର୍ଲ୍ଡ ଲିଡ୍ କରିବେ, ସେ ସବୁ ଗ୍ୟାରେଣ୍ଟି ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଗାମୀ ଦିନରେ ୟୁଥଙ୍କ ପାଇଁ ଯୋଉ ଭିଜନ ଅଛି, ଭୁବନେଶ୍ୱର ୱିଲ୍ ବି ଦି ୟୁଥ କ୍ୟାପିଟାଲ ଅଫ୍ ଦି ୱାର୍ଲ୍ଡ, ନଟ୍ ଓନ୍ଲି ସ୍ପୋର୍ଟସ, ସେଇଟା ଆପଣଙ୍କର ଏଜୁକେସନାଲ ହବ୍ ହେଇ ଯାଉଛି, ଟୁରିଷ୍ଟ ହବ୍ ହେଇ ଯାଉଛି, ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁଥ ମାନଙ୍କୁ ସେଥିରେ ପ୍ରାଧାନ୍ୟ ଦେଉଛନ୍ତି। ସେଥିରେ ଆଜି ଦେଖନ୍ତୁ ଯେ ରୁଦ୍ରବାବୁଙ୍କ ଭଳି ଜଣେ ପ୍ରଫେସନାଲ, ସେ କି ଜଣେ ସିଭିଲ ଇଞ୍ଜିନିୟର, ସେ ଜଣେ ଫିଲ୍ମ ମେକର, ସେ ଜଣେ ୱାଇଲ୍ଡ ଲାଇଫ୍ କନଜରଭେସନିଷ୍ଟ, ସେ ଆସୁଛନ୍ତି ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଆଗାମୀ ଦିନରେ, ସେ ସିମିଲିପାଲ ଟୁ
ହଉ କି ସୁରାବେଡ଼ା ହଉ କି ବିଭିନ୍ନ ଯୋଉ ବନ୍ୟାଞ୍ଚଳ ହଉଛି ସେ ଜାଗାରେ କେମିତି କନଜରଭେସନ ହବ ଆଉ ଆଗାମୀ ଦିନରେ ସେଇଟାର ଫିଲ୍ମ ମେକିଂ ମାଧ୍ୟମରେ ବି କେମିତି ଏହିସବୁ ଜାଗାକୁ ଆପଣ ଜାଣିଛନ୍ତି ଯେ ଶିମିଳିପାଲ ବି ଗୋଟେ ଟାଇମ୍ ମାଗାଜିନ୍ର ଗୋଟେ ଜାଗାରେ ଆସିକି ପହଞ୍ଚିଲା ଗୋଟେ ପଏଣ୍ଟ ଟାଇମ୍ରେ ତ ସେଥିପାଇଁ ରୁଦ୍ରଗଡ଼ରେ ଯୋଉ ଏନର୍ଜେଟିକ୍ ୟୁଥ୍ ଯୋଉମାନେ ଅଛନ୍ତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଜଏନ୍ କରୁଛନ୍ତି ତାଙ୍କର ଜଏନିଂ ସେ ଯେହେତୁ ଭୁବନେଶ୍ୱର ଏକ ଆମର ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ଖାଲି ଭୁବନେଶ୍ୱର ନୁହେଁ ଏଣ୍ଟାୟାର ଓଡ଼ିଶାରେ ଯୋଉ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି ଯୋଉ ୟଙ୍ଗ ଭୋଟର୍ସ ଅଛନ୍ତି ସେମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଆଉ MLA ଆଉ MP ଦୁଇଟାରେ ଆମର ଏଠି ଆସେମ୍ବଲି ଇଲେକ୍ସନ୍ ପାର୍ଲାମେଣ୍ଟରେ କେତେ ୟୁଥ୍ ମାନେ ଆଗକୁ ଯାଇକି ପାର୍ଲାମେଣ୍ଟ ଆଉ ବିଧାନସଭାରେ ସ୍ୱର ହେବେ ତା ପାଇଁ ସେ ସାହାଯ୍ୟ ହେବେ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ।